କଳଙ୍କିତ ଅଧ୍ୟାୟ ଆରମ୍ଭ ହୋଇଛି ପରୀ କେସ୍ରେ ଏବଂ ତାଙ୍କ ଯେଉଁ ଷ୍ଟେଟମେଣ୍ଟ ଆଜି ଆସିଛି ଇଏ କମ୍ପ୍ଲିଟଲି ଫେସ୍ ସେଭିଂ ଷ୍ଟେଟମେଣ୍ଟ କାରଣ ସେ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀଙ୍କ ପାଖରେ ଧରା ପଡ଼ିଯାଇଛନ୍ତି ତାଙ୍କର ଚିତ୍ର ଚରିତ୍ର ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାସ୍ ହୋଇଯାଇ ଚିତ୍ର ଏବଂ ଚରିତ୍ର ତ ଏବେ କିଛି ତ ଏବେ କରିବାର ଅଛି ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ଆସିଲା ପାଞ୍ଚ ମାସ ପରେ ତ ଡିପାର୍ଟମେଣ୍ଟ କରୁଥିଲା କ'ଣ ଏତେ ବଡ଼ ଡିପାର୍ଟମେଣ୍ଟ ହଜାର ହଜାର ପୋଲିସ ପର୍ସନାଲ ହଜାର ହଜାର ଅଫିସର ତ କରୁଥିଲେ କ'ଣ ଆପଣମାନେ ଇନଭେଷ୍ଟିଗେସନରେ ଯେତେବେଳେ ଯାଇ ତାଙ୍କ ମାତା ଏବଂ ପିତା ପରୀର ଆତ୍ମାହୁତି ଦେବା ପାଇଁ ଉଦ୍ୟମ କଲେ ନାହିଁ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ନିଦ ଭାଙ୍ଗିନଥିଲା ତାପରେ ଆଇଏସ୍ସିକୁ ସସ୍ପେଣ୍ଡ କରୁଛନ୍ତି ତ କରୁଥିଲେ କ'ଣ ଆପଣମାନେ ରାଜନୀତି ଦଳ ରାଜରାସ୍ତାରେ ଓହ୍ଲାଇଲା ପରେ ଆପଣ ଏକ୍ସନ୍ ମୋଡ଼କୁ ଆସୁଛନ୍ତି ଏକ୍ସନ୍ ମୋଡ଼ କ'ଣ ଏକ୍ସନ୍ ହେଉଛି ଯେ ନିଜର ମାନେ ପୋଲିସର ମାନେ ଛବିକୁ ବଞ୍ଚାଇବା ପାଇଁ ଆଉ କିଛି ନାହିଁ ଯେଉଁ ଆଇଏସ୍ସିକୁ ନିଲମ୍ବନ କରାଯାଇଛି ଏବଂ ଯେଉଁ ଏସ୍ଡିପିଙ୍କୁ ଟ୍ରାନ୍ସଫର୍ କରାଯାଇଛି ଏକ୍ସନ୍ ନିଆ ହେଇନି ନିଜ ଛବିକୁ ବଞ୍ଚାଇବା ପାଇଁ ତ ପୋଲିସର ଭୂମିକା ସମ୍ପୂର୍ଣ୍ଣ ଭାବେ ସନ୍ଦେହ ଘରରେ ଏବଂ ବିଗତ ଚାରି ପାଞ୍ଚ ବର୍ଷ ଭିତରେ ଏତେ ଘଟଣା ଘଟିଲାଣି ଏବଂ ମୁଁ ତାକୁ ସବୁ ଦୋହରାଇବାକୁ ଚାହେଁ ନାହିଁ ସବୁ ଘଟଣାର ଡିଜାଇନ୍ ପ୍ରାୟ ସମାନ ସେଇ ପାଞ୍ଚ ସାତ ମାସ ପରେ ଫରେନ୍ସିକ୍ ଲାବୋରେଟୋରୀ ରିପୋର୍ଟ ଆସିବ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପାଇଁ ଦୁଇ ମାସ ଲାଗିବ ଯାହା ପରିବାରରୁ ସେ ମାନେ ଯେଉଁ ପରିବାର ପ୍ରତି ଅତ୍ୟାଚାର ହେଇଥିବ ସେମାନଙ୍କୁ ହିଁ ପୋଲିସ ପୁଣି ମାନେ ଅତ୍ୟାଚାର ଶିକାର ହେବାକୁ ପଡ଼ୁଛି ସୋ ପରୀ କେସ୍ରେ କିନ୍ତୁ ସମ୍ପୂର୍ଣ୍ଣ ଏକ୍ସପୋଜ୍ ହେଲା କାହାକୁ ପ୍ରଥମେ ଦଣ୍ଡ ମିଳିବା ଉଚିତ ସେ ହେଉଛି ଲୋକାଲ ଏସ୍ପି କାରଣ ଏଇ ଯେଉଁ ଘଟଣା ଲୋକାଲ ଏସ୍ପିଙ୍କର ତତ୍ତ୍ୱାବଧାନରେ ହିଁ ଥିବ କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକାଲ ଏସ୍ପିକୁ କ୍ଲିନ୍ ଚିଟ୍ ଦିଆଯାଇଛି ଏବଂ ଏବେ ଯେଉଁ ଏଥିକ୍ସର କଥା କୁହାଯାଉଛି ଏବଂ ଏବଂ ଗତକାଲି ଭିଡ଼ିଓ ଭାଇରାଲ ହେଲା ପରେ ସରୋଜ ସେଠୀର ଯେ କୁହାଯାଉଛି ଯେ ଆମକୁ ଦୁର୍ବଳ କରିବା ପାଇଁ ଏଭଳିଆ ଆରୋପ ଅଣାଯାଉଛି ଏ ସମ୍ପୂର୍ଣ୍ଣ ଭିତ୍ତିହୀନ ଯେଉଁ ଆରୋପ ଆଣିଛନ୍ତି ସରୋଜ ସେଠୀ ପାଞ୍ଚ ଲକ୍ଷ ଟଙ୍କା ଯାଚୁଥିବାର ଏ ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି ଯେ କେହି ଗୋଟେ ରାଜି ହେଇଯାଆନ୍ତୁ ଏ ଦୋଷକୁ ସ୍ୱୀକାର କରିବା ପାଇଁ ଏବଂ ଆମେ ଆମର ଫେସ୍ ସେଭିଂ କରିବୁ ଆମର ଇଜ୍ଜତଟା ବଞ୍ଚାଇବୁ କମସେ କମ୍ ପୋଲିସର ଯାହା ବି ଟିକେ ଇଜ୍ଜତ ହେଇ ତାକୁ ବଞ୍ଚାଇବୁ କାରଣ ଏଇ ଘଟଣାରେ ସମ୍ପୂର୍ଣ୍ଣ ପୋଲିସର ଭୂମିକା ଯେ ଏତେ ମାନେ କଳଙ୍କିତ ସେ ସମ୍ପୂର୍ଣ୍ଣ ଭାବେ ଏକ୍ସପୋଜ୍ ହେଇସାରିଛନ୍ତି ଏବଂ ପରୀର ମା ଯେଉଁ ବୟାନ କରୁଛନ୍ତି ଏ ତ ହୃଦୟ ବିଦାର ମାନେ କ'ଣ ପରିସ୍ଥିତି ହେଇଥିବ ବାର ଦିନ ଝିଅ ମରିଯାଇଛି ବାର ଦିନ ଶ୍ରାଦ୍ଧ ବି କରିବାକୁ ସେମାନେ ସମୟ ଦେଉନାହାନ୍ତି ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ହେବା ଉଚିତ ହେଇପାରୁନାହିଁ ଏବଂ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜାଲରେ ସେମାନେ ଛନ୍ଦି ହେଇ ପଡ଼ୁଛନ୍ତି ଏବଂ ପୋଲିସର ମାନେ ନିଷ୍କ୍ରିୟତା ସମ୍ପୂର୍ଣ୍ଣ ଭାବେ ପଦାରେ ପଡ଼ିସାରିଲାଣି ଯଦି ଡିଜି ଅଭୟ କହୁଛନ୍ତି ଯେ ଆମେ ବହୁତ ନିକଟତର ହେଲୁଣି ଦୋଷୀକୁ ଧରିବା ପାଇଁ ତ ଇଏ ଆମେ ଏଗ୍ରି କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ମାନେ ଲୋକଲୋଚନକୁ ଆଣନ୍ତୁ ଏବଂ ତାଙ୍କୁ ଶାସ୍ତି ଦିଅନ୍ତୁ ଓଡ଼ିଶାବାସୀ ମନରେ ଯେଉଁ ବେଦନା ଅଛି ସେ ବେଦନା କିଛି ମାତ୍ରାରେ ଲାଘବ ହେବ କିନ୍ତୁ କିନ୍ତୁ ମୁଁ ବି ଭାବୁନି ଯେହେତୁ କି ଦୁଇ ଜଣଙ୍କୁ ଦୁଇଟି ଗୋଟେ କାଲିର ଭିଡ଼ିଓ ଆସିଲା ପରେ ମୁଁ ନୟାଗଡ଼ରେ ଥିଲି ଏବଂ କାଲିର ଭିଡ଼ିଓ ଆସିଲା ପରେ ମୁଁ ସମ୍ପୂର୍ଣ୍ଣ ରୂପେ ମର୍ମାହତ ଯେ ପୋଲିସ କେତେ ମାନେ ଘୃଣ୍ୟ କାମ କରିପାରୁଛି ଏବଂ ଏବଂ ଯେଉଁ କୁହାଯାଉଛି ଯେ ସେ ପିଲାକୁ ଉସ୍କା ଯାଉଛି ବୋଲି ବିଲକୁଲ ନୁହଁ ଜଣେ ଆଇଜିଙ୍କ ବିରୁଦ୍ଧରେ ଗୋଟେ କମ୍ ବୟସର ପିଲା ଏଭଳି ଅଭିଯୋଗ ଆଣିବ ଇଏ ନିଶ୍ଚିତ ଭାବରେ ସେଠି ସତ୍ୟତା ଥିବ ନହେଲେ ସେ ସେମିତି ସାହସ କେବେ ମଧ୍ୟ କରିବନି।